ବଡ଼ ଘରେ ରହିଲେ ବା କି ଲାଭ, ମଲା ପରେ କିଏ ବା ଘରକୁ ମଶାଣିକୁ ମୁଣ୍ଡାଇ ନେଉଛି। ଥରେ କାହା ହୃଦୟରେ ରହିକି ଦେଖ, ଦୁନିଆ କେମିତି ତୁମକୁ ଝୁରି ହେଉଛି। ଟିକିଏ ଭଲ ପାଇବା ପାଇଲେ ଯେଉଁ ମଣିଷ ଖୁସି ହୋଇଯାଏ, ତାରି କପାଳରେ ଭଗବାନ ବେଶୀ ଦୁଃଖ ଲେଖିଥାନ୍ତି। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣା ଯାଇପାରେ, କେବଳ ସମ୍ପର୍କ ଦୁଇପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଶରୀରକୁ ଛୁଇଁଲା ବାଲା ତ ଲକ୍ଷେ ମିଳିବେ, କିନ୍ତୁ ଯିଏ ହୃଦୟକୁ ଛୁଇଁଯାଏ, ବାସ୍ ତାକୁ ହିଁ ପ୍ରେମ କୁହାଯାଏ। ଥରେ ଭାବି ଦେଖନ୍ତୁ, ଆପଣମାନେ ଯେଉଁ ନିଜ ଚେହେରାକୁ ନେଇ ଗର୍ବ କରୁଛନ୍ତି, ମଲାର 5 ଦିନ ପରେ ସେଇ ଶବକୁ ପଶୁପକ୍ଷୀମାନେ ମଧ୍ୟ ଛୁଇଁବାକୁ ଘୃଣା କରନ୍ତି। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। ଅଯଥାରେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ତାହାର ବି ଗୋଟିଏ ହୃଦୟ ବା ମନ ଅଛି। ସାଥିରେ ରହିବାର ଅଛି ତ ତାଲା ଆଉ ଚାବିକାଠି ପାଖରୁ ଶିଖ। ଭାଙ୍ଗିଯିବ ହେଲେ ଚାବି ବଦଳେଇବ ନାହିଁ। ଜୀବନରେ ଯେତେ ପାରୁଛ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ପ୍ରତି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଏ। ତା ସହିତ ଆମ ଜୀବନର ଗୋଟିଏ ମୂଲ୍ୟବାନ ଦିନ ସରିଯାଏ। ଭଗବାନ କୁହନ୍ତି, ଯାହା ହରେଇ ଦେଇଛ ବା ହଜିଯାଇଛି ତାକୁ ନେଇ ମନ କଷ୍ଟ କର ନାହିଁ, ନହେଲେ ଯାହା ଆସିବାକୁ ଯାଉଛି ତାକୁ ବି ହରେଇ ବସିବ।